ନମସ୍କାର, ଟପ୍ ଖବରକୁ ସ୍ୱାଗତ କରୁଛି ମୁନିଷା। ଆସନ୍ତୁ ନଜର ପକାଇବା କିଛି ବ୍ରେକିଂ ନ୍ୟୁଜ୍ ଉପରେ। ଗରୁଡ଼ ପୁରାଣ ଅନୁସାରେ ଆପଣଙ୍କ ଆୟୁକୁ କମ୍ କରି ଦିଆଯାଇଥାଏ ଏହିସବୁ ଅଭ୍ୟାସ। ଗରୁଡ଼ ପୁରାଣକୁ 18ଟି ମହାପୁରାଣ ମଧ୍ୟରୁ ଗୋଟିଏ ବୋଲି ଗ୍ରହଣ କରାଯାଇଥାଏ। ମାନ୍ୟତା ରହିଛି ଯେ ଗରୁଡ଼ ପୁରାଣରେ ଦିଆଯାଇଥିବା ସମସ୍ତ ତଥ୍ୟ ଭଗବାନ ବିଷ୍ଣୁଙ୍କ ମୁଖରୁ ବାହାରିଛି। ତେଣୁ ଆମେ ହିନ୍ଦୁ ଧର୍ମରେ ଏହି ଖୁବ୍ ମର୍ଯ୍ୟାଦା ରହିଛି। ଗରୁଡ଼ ପୁରାଣରେ ଏପରି କିଛି ତଥ୍ୟ ଦିଆଯାଇଛି, ଯାହା ମଣିଷର ଆୟୁକୁ କମ୍ କରିଥାଏ। ଦହିକୁ ଗୋଟିଏ ସ୍ୱାସ୍ଥ୍ୟକର ଖାଦ୍ୟ ଭାବରେ ଗ୍ରହଣ କରାଯାଇଥାଏ, କିନ୍ତୁ ରାତ୍ରିରେ ଦହି ଖାଇବା ଦ୍ୱାରା ଅନେକ ରୋଗକୁ ନିମନ୍ତ୍ରଣ ମିଳିଥାଏ। କିନ୍ତୁ ଦହି ଖାଇବା ରାତ୍ରିରେ ଅଶୁଭ ହୋଇଥାଏ ବୋଲି ପୁରାଣରେ ଦର୍ଶାଯାଇଛି। ଗରୁଡ଼ ପୁରାଣ ଅନୁସାରେ ରାତ୍ରି ସମୟରେ ଆମିଷ ଭୋଜନ କରିବା ଉଚିତ ନୁହେଁ। ଏହା ଶରୀରରେ ବିଭିନ୍ନ ପ୍ରତିକ୍ରିୟା ଜାଗ୍ରତ କରିଥାଏ। ତେଣୁ ରାତ୍ରି ସମୟରେ ସ୍ୱତିକ ଭୋଜନ ଗ୍ରହଣ କରିବା ଆବଶ୍ୟକ, ଯାହା ମଣିଷର ଚେତନାକୁ ବୃଦ୍ଧି କରିଥାଏ। ଗରୁଡ଼ ପୁରାଣ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ସକାଳେ ଡେରିରେ ଉଠିଥାନ୍ତି, ସେମାନେ ନିଜର ଆୟୁ କମାଇଥାନ୍ତି। ତେଣୁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଆବଶ୍ୟକ। ଡେରିରେ ଉଠୁଥିବା ବ୍ୟକ୍ତିମାନେ ସକାଳ ସମୟରେ ଜୀବନଦାୟୀ ବାୟୁକୁ ଗ୍ରହଣ କରିପାରନ୍ତି ନାହିଁ। ଗରୁଡ଼ ପୁରାଣ ଅନୁସାରେ ସକାଳ ସମୟରେ କିମ୍ବା ଅଧିକ ମାତ୍ରାରେ ସମ୍ଭୋଗ କରିବା ଦ୍ୱାରା ପୁରୁଷମାନଙ୍କ ଆୟୁ ହ୍ରାସ ହୋଇଥାଏ। ସକାଳ ସମୟରେ ଆମେ କିଛି ଏପରି କାର୍ଯ୍ୟ କରିବା ଆବଶ୍ୟକ, ଯାହା ଆମକୁ ସୁସ୍ଥ ରଖିବ ସହ ସମୃଦ୍ଧି ପ୍ରଦାନ କରିବ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।